ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଯେତେବେଳେ ଆମ ଘରେ ଥିଲି, ସକାଳୁ ଉଠୁ ଉଠୁ ମୋ ବୋଉ ଚା ବନେଇ ଦେଇଥାଏ। ତ ସେଥିରେ ଟିକେ ମୁଢ଼ି, ମିକ୍ସଚର୍, ବିସ୍କୁଟ୍ ପକେଇ ଖାଇଦେଲେ ମୋତେ 10ଟା ବେଳ ପର୍ଯ୍ୟନ୍ତ ଭୋକ ବି ହୁଏନି। ମୁଁ ତାକୁ ଖାଇକି ଟ୍ୟୁସନ୍ ବି ପଳାଏ। ତ ଆଜି ଇଚ୍ଛା ହେଲା ଟିକେ ଖାଇବାକୁ। ମୁଢ଼ି ତ ନଥିଲା, ସେଥିପାଇଁ ଚୁଡ଼ା ଭଜା ଆଉ ମିକ୍ସଚର୍ ଟିକେ ପକେଇ ମୁଁ ଖାଇ ଦେଇଥିଲି। ତାପରେ ମୁଁ ଲାଗି ପଡ଼ିଥିଲି ରୋଷେଇରେ। ଆଜି ରୋଷେଇରେ ବନେଇଥିଲି ଭାତ, ଡାଲି, ତା ସହ ପୋଟଳ ଆଳୁ କଷା। ତ ଆପଣମାନେ ତ ଜାଣିଥିବେ ପୋଟଳର ରେଟ୍ ଏବେ କେତେ। ସେଥିପାଇଁ କି ସ୍ୱାମୀ ଅଳ୍ପ ଆଣିଥିଲେ। ତ ତା ଦେହରେ ମୁଁ ଟିକେ ସୋୟାବିନ୍ ପକେଇ ଦେଇଥିଲି। ତ ଟେଷ୍ଟ ତ ବହୁତ ଭଲ ଥିଲା। ସନ୍ଧ୍ୟାବେଳେ ସ୍ୱାମୀ ଆସିଲା ବେଳେ ମୋ ପାଇଁ ଆଣିଥିଲେ କିଛି ଛଣାଛଣି ଜିନିଷ। ତ ଆପଣମାନେ ତ ଜାଣିଥିବେ, ମୁଁ ଛଣାଛଣି ଜିନିଷ ଦେଖିଲେ ମାନେ ଆଗ ଖାଇଦେବି। ମୋତେ ବାହାରେ ପକେଇବାକୁ ବି ମନେ ପଡ଼େନି। ତ ଆଗ ମୁଁ ଖାଇ ଦେଇଥିଲି। ତାପରେ ରାତି ପାଇଁ ବନେଇଥିଲି ଭାତ, ଡାଲି ଆଉ ଅଣ୍ଡା ଭଜା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।